ଆମେ ଆଲୋଚନା କରୁଛନ୍ତି ସମାନୁପାତ। ସମାନୁପାତ କ'ଣ? ଦୁଇ ବା ତତୋଧିକ ଅନୁପାତର ସମାନତାକୁ ସମାନୁପାତ କୁହାଯାଏ। ଯେପରି 10 ଓ 15ର ଅନୁପାତ ହେଉଛି 2:3, 20 ଓ 30ର ଅନୁପାତ ହେଉଛି 2:3। ତେବେ ଆମେ ଦେଖିଲେ 10:15 is equal to 2:3, 20:30 is equal to 2:3। ତାହେଲେ ଆମେ କହିପାରିବା 10 ଓ 15ର ଅନୁପାତ ସମାନ 20 ଓ 30ର ଅନୁପାତ। ସମାନୁପାତର ଚିହ୍ନ ଆମେ ଦେଖିପାରୁଛନ୍ତି, ଦକ୍ଷିଣ ପାର୍ଶ୍ୱରେ ଅଛି। ସମାନୁପାତରେ ଥିବା ଚାରୋଟି ପଦ ମଧ୍ୟରୁ ପ୍ରଥମ ଓ ଚତୁର୍ଥ ପଦକୁ ପ୍ରାନ୍ତ ପଦ ଏବଂ ଦ୍ୱିତୀୟ ଓ ତୃତୀୟ ପଦକୁ ମଧ୍ୟପଦ ବୋଲି କୁହାଯାଏ। ଚାଲ ଆମେ ଦେଖିବା ସମାନୁପାତରେ ଥିବା ପଦମାନଙ୍କ ମଧ୍ୟରେ ସମ୍ପର୍କ। ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସମାନ ମଧ୍ୟପଦ ଦ୍ୱୟର ଗୁଣଫଳ। ଚାଲ ଏକ ଉଦାହରଣ ଦେଖିବା। ହରି ଓ ରାମ ପାଖରେ ଥିବା କୋଳିର ଅନୁପାତ 4:5। ଦୁହିଁଙ୍କ କୋଳି ମିଶି 63 ହେଲେ କାହା ପାଖରେ କେତୋଟି କୋଳି ଅଛି? ହରି ଓ ରାମ ପାଖରେ ଥିବା କୋଳିର ଅନୁପାତ 4:5 କହିଲେ ଆମେ କ'ଣ ବୁଝନ୍ତି? ହରି ପାଖରେ ଥିବା କୋଳି 4 ଗୁଣ ଓ ରାମ ପାଖରେ ଥିବା କୋଳି ସଂଖ୍ୟା 5 ଗୁଣ। ତାହେଲେ ମୋଟ କୋଳି ହେଲା 4 ଗୁଣ ମିଶାଣ 5 ଗୁଣ ସମାନ 9 ଗୁଣ। ତାହେଲେ ଆମେ କ'ଣ ଦେଖିଲେ? 9 ଗୁଣକୁ 63ଟି କୋଳି। ତାହେଲେ 1 ଗୁଣକୁ କେତେ? 7ଟି। 4 ଗୁଣକୁ 28, ତାହେଲେ 5 ଗୁଣକୁ 35ଟି। ତାହେଲେ ଆମେ କହିପାରିବା 4 ଗୁଣ ସମାନ 28, ଅର୍ଥାତ୍ ରାମ ପାଖରେ 28ଟି କୋଳି ଏବଂ ହରି ପାଖରେ 35ଟି କୋଳି ଅଛି। ଚାଲ ଆଉ ଏକ ଉଦାହରଣ ଦେଖିବା। 15, 18, 10, 12 ସମାନୁପାତ କି ନୁହେଁ ପରୀକ୍ଷା କର। ତାହେଲେ ଆମେ ଦେଖୁଛନ୍ତି 15:18 ସମାନ 5:6, 10:12 ସମାନ 5:6। ତାହେଲେ ଆମେ କହିପାରିବା 15:18 ସମାନ 10:12। ଆଉ ଏକ ଉଦାହରଣ, 6, 9, 12 ସଂଖ୍ୟାର ଚତୁର୍ଥ ସମାନୁପାତୀ କିଏ? ତାହେଲେ ଆମେ ସମାନୁପାତ ସମ୍ବନ୍ଧିତ ସୂତ୍ର କ'ଣ ଜାଣିଛନ୍ତି? ପ୍ରାନ୍ତପଦ ଦ୍ୱୟର ଗୁଣଫଳ ସମାନ ମଧ୍ୟପଦ ଦ୍ୱୟର ଗୁଣଫଳ। ତାହେଲେ ଚତୁର୍ଥ ସମାନୁପାତୀ କେମିତି ପାଇବା? ମଧ୍ୟପଦ ଦ୍ୱୟର ଗୁଣଫଳ ହରଣ ପ୍ରଥମ ପଦ। ମଧ୍ୟପଦ ଦ୍ୱୟର ଗୁଣଫଳ ହେଲେ 9 ଗୁଣନ 12 ହରଣ ପ୍ରଥମ ପଦ ହେଲା 6। ଲଘିଷ୍ଠ କୃତି କଲେ ଆମେ ପାଇବା 6 ଦୁଣେ 12, 9 ଗୁଣନ 2 ସମାନ 9 ଦୁଣେ 18। ଅତଏବ ଚତୁର୍ଥ ସମାନୁପାତିଟି 18। ଆଉ ଏକ ଉଦାହରଣ ଦେଖିବା। 2:3, 3:4 ଓ 3:10ର ତୃତୀୟ ସମାନୁପାତି କେତେ? ତାହେଲେ ତୃତୀୟ ସମାନୁପାତି କେମିତି ପାଇବା? ତାହେଲେ ପ୍ରାନ୍ତପଦ ଦ୍ୱୟର ଗୁଣଫଳ ହରଣ ଦ୍ୱିତୀୟ ପଦ। ପ୍ରାନ୍ତପଦ ଦ୍ୱୟ ହେଲେ 2:3 ଓ 3:10 ହରଣ ଦ୍ୱିତୀୟ ପଦ ହେଉଛି 3:4। ଲଘିଷ୍ଠ କୃତି କଲେ ଆମେ ପାଇବା 4:15। ଅତଏବ ତୃତୀୟ ସମାନୁପାତିଟି 4:15। ଚାଲ ଆଉ ଏକ ପ୍ରଶ୍ନର ସମାଧାନ କରିବା। 500 ଟଙ୍କାକୁ ମଧୁ ଓ ସାଧୁ ମଧ୍ୟରେ ବାଣ୍ଟି ଦିଆଗଲା। ମଧୁ ଓ ସାଧୁ ପାଇଥିବା ଟଙ୍କାର ଅନୁପାତ 1:2 ଅନୁପାତ 3:4। ତେବେ କିଏ କେତେ ଟଙ୍କା ପାଇଲେ? ଚାଲ ଏ ପ୍ରଶ୍ନଟି ସମାଧାନ କରିବା। ମଧୁ ଓ ସାଧୁ ପାଇଥିବା ଟଙ୍କାର ଅନୁପାତ ହେଲା 1:2 ଅନୁପାତ 3:4 ସମାନ 1:2 ଅନୁପାତ ଅର୍ଥ ହରଣ। ତାହେଲେ ହରଣକୁ ଯଦି ଆମେ ଗୁଣନ କ୍ରିୟାରେ ପରିଣତ କରିବା 3:4ର ବ୍ୟୁତ୍କ୍ରମ ହେବ, ଯେଉଁଟାକି ହେଲା 4:3। ଲଘିଷ୍ଠ କୃତି କଲା ପରେ ଆମେ ପାଇଲେ 2:3। ତେବେ ଆମେ କହିପାରିବା ମଧୁର ଟଙ୍କା 2 ଗୁଣ ଓ ସାଧୁର ଟଙ୍କା 3 ଗୁଣ। ମୋଟ 5 ଗୁଣ, 5 ଗୁଣକୁ 500 ଟଙ୍କା। ତେବେ 1 ଗୁଣକୁ 100 ଟଙ୍କା, 2 ଗୁଣକୁ 200 ଟଙ୍କା ଯାହା ମଧୁର ଟଙ୍କା, ଓ 3 ଗୁଣକୁ 300 ଟଙ୍କା। ତାହେଲେ ଆମେ କହିପାରିବା ମଧୁ 200 ଟଙ୍କା ଓ ସାଧୁ 300 ଟଙ୍କା ପାଇଲେ। ଏହିପରି ଭାବରେ ଆମେ ଅନୁପାତ ଓ ସମାନୁପାତ ସମ୍ବଳିତ ପ୍ରଶ୍ନ ସମାଧାନ କରିପାରିବା। ଧନ୍ୟବାଦ।